ଦେଖନ୍ତୁ ମାଗେ ତାଡ଼ି କେମିତି ଶୋଇଛନ୍ତି। ମାମାର ଦେହ ବି କାଲ ଠାରୁ ବହୁତ ଖରାପ ଅଛି, ଆଜି ବି ତାର ଦେହ ବହୁତ ଖରାପ ଅଛି। ମାମାକୁ ଆଜି ବି 102 ଜ୍ୱର। ମୁନିର ଦେହ ବହୁତ ଖରାପ ଥିଲା କିନ୍ତୁ ଏବେ ତା ଦେହ ବହୁତ ଠିକ ଅଛି। ଖରାବେଳେ ମୁଁ ରେକର୍ଡିଂ କରିପାରିଲିନି କାହିଁକିନା ମାମାର ଦେହ ଆଜି ବହୁତ ଖରାପ ହେଇଗଲା। ଏବେ ଆଜି ସନ୍ଧ୍ୟାର 6ଟା ରେକର୍ଡିଂ କରିଦେଲି, ଏବେ ମୁଁ ଛାଡ଼ିଦେବି, ଅପଲୋଡ଼ କରିଦେବି। ମାମାର ଗୋଟେ ଛୋଟ ସର୍ଟ ଅପଡେଟ୍ ଦେଇଦେଲି। ମୁନିର ବି ଦେହ ଏବେ ଠିକ୍ ଲାଗୁଛି। ମାମାର ଦେହ ଯେତେବେଳେ ଭଲ ଲାଗିବ ତ ମାନେ ସେ ଭ୍ଲଗିଂ ସବୁ ଛାଡ଼ିବ। ଜୟ ଜଗନ୍ନାଥ।